नमस्कार अर्गस ग्राउंड रो लाइव को स्वागत करूछि मुनिबेता लगातार भाबे आबे सही संपर्क रे आलोचना करूछंती जेते बेले आपण जानिथिबे जगतसिंहपुर रे जेते बेले आदिवासी संप्रदायर महिला माने रहछंती निजो हक पई सेमाने लडाई करछंती जॉब कार्ड धारी रहछंती ताकू नरेगा योजना रे कामटिए मिलुनी आ सेति पई सेमाने सोर उठाउतले राती दिन तमाम सेमाने प्रतिवाद करतले किंतु जेते बेले सेमाने या विरुद्ध रे सोर उठाउछंती ताकू माडो मरा जाउछि ताकू धमक दिया जाउछि जे आपण उठि जांतु आमे प्रशासन आम हाथ में सरकार आम हाथ में सबकि आम हाथ में कौन से लाभ हेनी आप उठी जातु एमती राति अथिया महिला मानू माड़ मरा जा कथा कहगला एमती माड़ मारी लुगा टणाउटा करंबू चिरी दि जाऊँगी जो चार पड़ता भंगा जा चित्र आम आपको देखाई जो घटना को दीर्घ समय बीतला कि एपर्त कौन कार्यानुषानी आहेतु शासक दल कुजी नेता माने जो अभियुक्त माने आसी अर्थात जो दुर्बृत्त माने आसी आक्रमण करते शासक दल कुजी नेता जो पुलिस हाथ तो मारी पार नहीं देह लगातार भाव बीजेपी स्वर उठाई रास्ता को ओल्ल केमी दलित आदिवासी संप्रदायर लोक केमती सहाय दिजा केमती सपोर्ट निजा सुरक्षा केमती दिजा प्रश्न उठुता बेले लगातार भाव एक विभिन्न प्रतिक्रिया सामना को आसुच्छे आज आप जानते बीजेपी प्रेसमिट मध्यम केमती दलित संप्रदायर महिला को अर्थात दलित संप्रदाय केमती सुरक्षा दिजा सुरक्षा केमती दिजा जो भूल करागला माड़ मरागला न्याय मिललानी यारी मध्य संविधान प्रणेता जी रही बी आर आंबेडकर फोटो कोसम्मान करागला बीजेपी केमती सहुची जिते बड़े अभोग आसुची कुजी नेता जे रही जो माने जाई आक्रमण करते माड़ मारी भंगारुजा करते विरोध में एजावत कार्यानुषानी एत विलंब कहीं जिते बड़े पूरा जो रही दुर्बृत जो अभियुक्त ना सामना को आसूची पूरा घटनार कारपटदार जी रही मिटू नायक बोधे ना जहां ना सामना को आसूची कह मिटू बारिक क्षमा करेंगे मिटू बारिक जहां ना सामना को आसूची वर्तमान पर्यंत कहीं धरा जाए यारी मध्य लगातार भाव रास्ता को लाई बीजेपी और स्वर उठाई एमती आज आप देखते बीजेपी प्रेसमिट मध्यम पूरा आनाउन्समेंट या कला जैसे डीजी को भेटे और जिलापाल को दाबीपत्र देवे कहीं कार्यानुषानी असुविधा क्योंकि रोचे शासक दल जो संप्रति कथा कह शासक दल गुंडारा चली सरकारी दल आम हाथ में सरकारी कल आम हाथ में आम चाहबू जहाँ सबकिू कि कार्यानुषान कहीं आते खोद बी आर आंबेडकर फोटो को असम्मान समय कहीं कार्यानुषानी सब बड़ प्रश्न तेबरे बीजेपी जो प्रेसमिट मध्यम पूरा घटना विस्तृत भाव में आलोचना करता कौन प्रतिक्रिया सामना को आसला बीजेपी कौन कही आसत नजर पकड़ा गला कली आमर राज्य अनुसूचित जाति मोर्चार एक टीम आम जगत सिंहपुर नाउगाम ब्लॉक आगे से धारणा दे महिला माने पुरुष माने गला 27 तारीख दिन एक बर्बरोचित आक्रमण से आक्रमणकारी होती सेठी जड़े सरपंच अच्छा तनुलता बारिक तांको पुओ मिटू बारिक एवं तांकर अन्य सहयोगी माने गला 27 तारीख राति दीटा बेले जो माने धारणा स्थल बसी दलित महिला एवं पुरुष माने से माने अतर्कित भाव आक्रमण कले मारणास्त्र को लेकिन टणा उटरा कर अकथन अश्राव्य भाषा गाली गुलज कर सहित सबुठू दुख परितापर कथा आमर संविधान प्रणेता एवं भारतवर्षर महान जननायक भारत रत्न डॉक्टर बी आर आंबेडकर जो फोटो थिला ताकू से माने फिंगा फुकड़ा करी दली मक्ची देचंती ये अवस्था थिला बेले सेठी रीना कांडी बोली जने से महिला भितर ये आसामी मानक विरुद्ध एतला देचंती एतला दे सारे देथिले मध्य केस हेथिले मध्य ये आसामी माने गिरफ होना ये विजु जनता दल शासन नवीन पटनायक नेतृत्व में जहाँ चली सरकार हूँ एक दलित विरोधी सरकार एवं ओडिशार पुलिस ये होंगे विजु जनता दल कर्मी भाव काम कर
ତେଣୁ ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକ ମନ୍ତ୍ରୀ ନେତା ସେମାନଙ୍କ ଚାପା ଆଗରେ ଇଏ ପୋଲିସ ଅଫିସର ନିରପେକ୍ଷତା ପରିବର୍ତ୍ତେ ଏବଂ ଆସାମୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ସେମାନେ ପଛଉନାହାନ୍ତି। ତେଣୁ ଏଇଭଳିଆ ଏକ ଅବସ୍ଥାରେ ବର୍ତ୍ତମାନ ଇଏ ଏକ ସମ୍ବେଦନଶୀଳ ଘଟଣା। ସମଗ୍ର ଓଡ଼ିଶାରେ ଆଜି ଦଳିତମାନେ ଯେତେବେଳେ ଅସୁରକ୍ଷିତ ହୋଇକି ଅଛନ୍ତି, ସେହି ସମୟରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀଟି କରୁଛୁ, ଆମେ ଆପଣମାନଙ୍କଠୁ ସାହାଯ୍ୟ ଭିକ୍ଷା କରୁଛୁ, ଆଶା କରୁଛୁ ଏହି ପ୍ରକାର ଏକ ଘଟଣାକୁ ଆପଣମାନେ ଅନ୍ତତଃ ଲୋକଲୋଚନକୁ ନିଶ୍ଚିତ ଭାବରେ ଆଣିବେ। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ସରକାର ଯାହା ସେମାନେ ଅଭିଯୋଗ କରିଥିଲେ ତାପରେ ଏନକ୍ୱାରି ହେଲା, ମୁଁ ଏନକ୍ୱାରି ସାରିଛି, ବର୍ତ୍ତମାନ ଯାଉଛି ଏନକ୍ୱାରି ରିପୋର୍ଟ ବନେଇବି, ବନେଇକି ଏସ୍ପିଙ୍କୁ ଦେବି। ଆପଣ ଦୁଇ ଜଣଙ୍କୁ ତ ପୋଲିସ ଗିରଫ କରିଛି, ବାକି ମୁଁ ରିପୋର୍ଟ ଦିଏ ତାପରେ ଆପଣମାନେ ଜାଣିପାରିବେ। ନାଇଁ ଶୁଣନ୍ତୁ, ସେ ବିଷୟରେ ମୋତେ କୁହନ୍ତୁ। ନାଇଁ ନାଇଁ ଶୁଣନ୍ତୁ, ମୁଁ ରିପୋର୍ଟ ଦିଏ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ନ ହେବ ସେଇଟା ଆମର ଏସ୍ପି ସାହେବ ଡିସାଇଡ୍ କରିବେ। ମୁଁ କହିବାଟା ଠିକ୍ ହେବ ନାହିଁ, ଆଉ ମୁଁ ବି ଅଥରାଇଜ୍ ନୁହଁ ଆପଣଙ୍କୁ ଇଏ କହିବା ପାଇଁ, ବୁଝିଲି କି? ଠିକ୍ ଅଛି, ଥ୍ୟାଙ୍କ୍ ୟୁ। ସିଧାସଳଖ ନେଇ ଚାଲୁଛୁ ମାନସ କାନୁନଙ୍କୁ, ଆମ ପ୍ରତିନିଧି ଅଛନ୍ତି। ମାନସ, ଆପଣ ପ୍ରତିକ୍ରିୟା ନେଉଥିଲେ, କ'ଣ ଉତ୍ତର ମିଳିଲା? ମାନସ, ଆପଣ ଶୁଣିପାରୁଛନ୍ତି? ଓକେ, ଖୁବ୍ ଶୀଘ୍ର ମାନସଙ୍କ ସହିତ ଯୋଡ଼ି ହେବା, ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ରିପୋର୍ଟ କରିବୁ, ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେ ପ୍ରକୃତରେ କିଏ ସେ ଦୁଇ ଜଣ ଯାହାଙ୍କ ନାଁରେ ଅଭିଯୋଗ ହେଉଥିଲା ମିଟୁ ବାରିକ, ସିଧାସଳଖ ଏହି ନାଁଟି ସାମ୍ନାକୁ ଆସୁଛି ମିଟୁ ବାରିକ, ତାଙ୍କ ନିକଟରେ ପୋଲିସ ପହଞ୍ଚିଛି କି? କାହିଁକି ନା କୁହାଯାଉଛି ଇଏ ହେଉଛନ୍ତି ସରପଞ୍ଚଙ୍କର ପୁଅ, ଅର୍ଥାତ୍ ତାଙ୍କ ସମ୍ପର୍କୀୟ ମଧ୍ୟ ହେଇଥାଇ ପାରନ୍ତି, କିନ୍ତୁ ଯାହା କୁହାଯାଉଛି ମିଟୁ ବାରିକ ତାଙ୍କ ନାଁ ସାମ୍ନାକୁ ଆସୁଛି। ୟାରି ମଧ୍ୟରେ ଆହୁରି କିଛି କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଦୁର୍ବୃତ୍ତମାନେ ସେଦିନ ରାତିରେ ଆକ୍ରମଣ କରିଥିଲେ ସିଏ ହେଉଛନ୍ତି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମର୍ଥକ। ସେଇଥିପାଇଁ ବୋଧହୁଏ ଏମାନଙ୍କର ଏତେ ବହପ, ସେମାନେ ଆକ୍ରମଣ କରୁଛନ୍ତି, ବେଶ ଆରାମରେ ଖସି ଯାଉଛନ୍ତି। କିନ୍ତୁ ଏମିତିକି ବାବା ସାହେବ ଆମ୍ବେଦକର ଯିଏ ରହିଛନ୍ତି ସମ୍ବିଧାନର ପ୍ରଣେତା, ତାଙ୍କ ଫଟୋକୁ ଅସମ୍ମାନ କରାଗଲା, ୟାଠୁ ଲଜ୍ଜାଜନକ କଥା କିଛି ନ ହେଇଥାଇ ପାରେ। ତଥାପି କେମିତି ବିଜେଡି ଏ ସବୁ କଥାକୁ ସହ୍ୟ କରୁଛି, କାହିଁକି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲା ଯାଉନି? ଅଭିଯୁକ୍ତ କିଏ? ଯେଉଁ ଦୁଇ ଜଣଙ୍କ ଗିରଫ କଥା କୁହାଯାଉଛି ସେମାନେ କିଏ, ତାର ମଧ୍ୟ ସ୍ପଷ୍ଟ ସୂଚନା ଆସିବା ଦରକାର। ଏ ବାବଦରେ ମାନସଙ୍କ ସହିତ ପରବର୍ତ୍ତୀ ସମୟ ଯୋଡ଼ି ହେବା, ଏବଂ କାହା ପ୍ରତିକ୍ରିୟା ସେ ନେଉଥିଲେ, ଯେଉଁ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ, ସେ କ'ଣ ବାସ୍ତବିକ କହିଲେ ତାଙ୍କ ନିକଟରୁ ମଧ୍ୟ ଶୁଣିବା। କିନ୍ତୁ ଆମ ସହିତ ହଳଧର ସେଠୀ, କଂଗ୍ରେସ ନେତା, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସେଠୀ, ଲଗାତାର ଭାବେ ଆପଣ ଡିବେଟ୍ରେ ସାମିଲ ହେଉଛନ୍ତି ଏବଂ ପୁରା ଘଟଣା ଆପଣ ଜାଣିଛନ୍ତି। ଯେଉଁ କଥା କୁହାଯାଇଥିଲା ଅହିଂସାକୁ ମୁଖବନ୍ଧରେ ସାମିଲ ପାଇଁ ମୁଖ୍ୟ ଆହ୍ୱାନ ଦେଇଥିଲେ, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ କିଭଳି ଅହିଂସା ପନ୍ଥା ଆପଣା ଯାଉଛି, ମହିଳାଙ୍କୁ ମାଡ଼ ମରାଯାଉଛି, ବିଆର୍ ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା ତାଙ୍କ ଫଟୋକୁ ଅସମ୍ମାନ କରାଯାଉଛି, ଘଟଣାକୁ ଦୀର୍ଘ ସମୟ ବିତିଲାଣି, ଏବେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଦୁଇ ଜଣଙ୍କୁ ଗିରଫ କରାଯାଉଛି, ଆପଣ ସନ୍ତୁଷ୍ଟ କି? ନାଇଁ, ମୁଁ କେବେ ସରକାରଙ୍କର ଏ କାର୍ଯ୍ୟ ଯାହା ଆଜି ପର୍ଯ୍ୟନ୍ତ ସେ କରିଛନ୍ତି ସେଥିରେ ସନ୍ତୁଷ୍ଟ ନୁହେଁ। କାରଣ ଆସାମୀକି ତ୍ୱରିତ ଗିରଫ କରିବାର ବିଧି ବ୍ୟବସ୍ଥା ଥିଲା ବେଳେ ଆଜି ପର୍ଯ୍ୟନ୍ତ ଆସାମୀମାନେ ସମସ୍ତ ଆସାମୀ ଗିରଫ ହେଇନାହାନ୍ତି, ଯଦିଓ ଦୁଇ ଜଣ ଆସାମୀ ଗିରଫ ହେଇଛନ୍ତି। ଗତକାଲି ମୁଁ ଜଗତସିଂହପୁରର ଏସ୍ପି ଶ୍ରୀ ଅଖିଳେଶ୍ୱର ସିଂଙ୍କୁ ସାକ୍ଷାତ କରିଥିଲି। ମୋ ସାଙ୍ଗରେ କିଛି ଭିକ୍ଟିମ୍ ମହିଳା ଏବଂ ଏତଲାକାରିଣୀ ରୀନା କାଣ୍ଡି ମଧ୍ୟ ନିଜେ ଥିଲେ। କାଲି ଏସ୍ପି ସାହେବ ଗୋଟିଏ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ଦୁଇ ଜଣ ସିନିୟର ପୋଲିସ ଅଫିସରଙ୍କୁ ସେ ଜାଗାକୁ ଯାଇ ଅନୁସନ୍ଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳର ଯାହା ମୋ ପାଖରେ ଖବର ଯେ ତାଙ୍କର ଜଣେ ଆଡିସନାଲ ଏସ୍ପି ଉମେଶ ଚନ୍ଦ୍ର ପଣ୍ଡା ଏବଂ ଆଉ ଜଣେ ଲେଡି ଅଫିସର ସେ ଜାଗାକୁ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଅନୁସନ୍ଧାନ କରି ଫେରିଥିବା ମୋ ପାଖରେ ଏବେ ଖବର ଅଛି। ଏବଂ ମୁଖ୍ୟ ଆସାମୀ ମାନେ ଅଛନ୍ତି ଆପଣଙ୍କର ଚାରି ଜଣ, ମିଟୁ ବାରିକ, ଶରତ ଦାସ ଏବଂ ଡୋଳ କାନୁନଗୋ ଏବଂ ସିଲୁ ନାୟକ, ଏ ଯେଉଁ ଚାରି ଜଣ ଅଛନ୍ତି ମୁଖ୍ୟ ଆସାମୀ, ସେ ଆସାମୀମାନଙ୍କ ଭିତରୁ ମାତ୍ର ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆଉ ଦୁଇ ଜଣ ବାହାରେ ବୁଲୁଛନ୍ତି, ଖୋଲମ ଖୋଲା ଭାବରେ ବୁଲୁଛନ୍ତି, ପୋଲିସର ପାଖରେ ଅଛନ୍ତି।
ପୋଲିସ ଆଇଆଇସିଙ୍କ ପାଖରେ ବସା ଉଠା କରୁଛନ୍ତି, ବ୍ଲକକୁ ଯାଉଛନ୍ତି ଏବଂ ପହରଦିନ ଯୋଉ ଇନକ୍ୱାରି ହଉଥିଲା ପହରଦିନ ଏବଂ କାଲି ଯୋଉ ଏମଏନଆରଜିଏସ ର ଯୋଉ କାର୍ଯ୍ୟକ୍ରମ ହେଇଛି, ଏନଆରଜିଏସ କାର୍ଯ୍ୟ ଯୋଉ ପୋଖରୀ ଖୋଳା ହେଇଛି, ରାସ୍ତା ହେଇଛି, ସେ ରାସ୍ତା କାର୍ଯ୍ୟରେ ଯୋଉଭଳି ଭାବରେ ହେରଫେର ହେଇଛି, ସେଥିରେ ଗୋଟେ ଜାଗାରେ ପ୍ରୋଜେକ୍ଟ ଦିଆହେଇଛି, ସାଂକ୍ସନ କରାହେଇଛି, ସେ ଆଉ ଗୋଟେ ଜାଗାରେ କାର୍ଯ୍ୟ ହେଇଛି ଏବଂ ତାକୁ ଲୋକମାନଙ୍କ ଦ୍ୱାରା ଜବ୍ କାର୍ଡ ହୋଲ୍ଡର ମାନଙ୍କ ଦ୍ୱାରା କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଥିଲା ବେଳେ କାର୍ଯ୍ୟ କରାଯାଇଛି ମେସିନରେ। ଏ ଯୋଉ କାର୍ଯ୍ୟ କାଲି ଅନୁସନ୍ଧାନ ହଉଥିଲା, ନିଜେ ପିଡି ଡିଆରଡିଏ ସେ ଅନୁସନ୍ଧାନ କାର୍ଯ୍ୟ କରୁଥିଲେ, ସେ ଜାଗାରେ ମଧ୍ୟ ସେ ଆକ୍ୟୁଜ ନିଜେ ମିଟୁ ବାରିକ ଉପସ୍ଥିତ ଥିଲେ। ତେଣୁ କଣ ପାଇଁ ପୋଲିସ ତାଙ୍କୁ ଗିରଫ କରୁନାହିଁ ତାକୁ ଆଜି ଆମେ ପ୍ରଶ୍ନ କରୁଛୁ। ଏସପି ସାହେବଙ୍କୁ କାଲି ଭେଟିକିରି ମୁଁ କହିଥିଲି ଏବଂ ଭିକ୍ଟିମ ମାନେ ଯୋଉମାନେ କ୍ଷତାକ୍ତ ହୋଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କର ଜବ୍ କାର୍ଡ ସବୁ ପ୍ରାୟ 70ରୁ ଅଧିକ ଜବ୍ କାର୍ଡକୁ ତାଙ୍କର ଜିଆରଏସ ଯିଏ ଅଛନ୍ତି ସେ ବ୍ଲକର ସେ ତାକୁ ଛଡ଼େଇ ନେଇଛନ୍ତି, ପାଖରେ ରଖିଛନ୍ତି। ସେ ଜିଆରଏସଙ୍କଠୁ କ'ଣ ପାଇଁ ସେ ଜବ୍ କାର୍ଡ ଗୁଡ଼ିକ ସିଜ୍ କରାଯାଉନି ଏବଂ ସମ୍ପୃକ୍ତ ହିତାଧିକାରୀମାନଙ୍କୁ ଜବ୍ କାର୍ଡ ଫେରସ୍ତ ଦିଆଯାଉନି, ଇଏ କଥା ଆଜି ପ୍ରଶ୍ନବାଚୀ। ବିଜୁ ଜନତା ଦଳ ସରକାର ଏ ରାଜ୍ୟରେ ପଞ୍ଚମ ଥର ପଞ୍ଚମ ପାଳିରେ ଆଜି ପଦାର୍ପଣ କରିଛି। ନବୀନ ବାବୁ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦିଆଯାଉ ବୋଲି ଅନୁରୋଧ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ସେ ପ୍ରଥମେ ଅନୁରୋଧ କରିବା ଦରକାର ତାଙ୍କର କର୍ମୀମାନଙ୍କୁ, ତାଙ୍କର ବିଧାୟକମାନଙ୍କୁ, ତାଙ୍କର ସାଂସଦମାନଙ୍କୁ, ଯେ ଜନସାଧାରଣଙ୍କୁ, ଭାରତ ବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ପ୍ରଥମେ ଅହିଂସା ଆଚରଣ ସେମାନେ କରନ୍ତୁ, ତାପରେ ସେ ପ୍ରସ୍ତାବ ଦେଲେ ତ ଭଲ ହୁଅନ୍ତା। ଦୁଃଖ ଲାଗୁଛି ଯେ ଇତିମଧ୍ୟରେ ଆମେ ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗର ଯୋଉ ରିଜିଓନାଲ ଅଫିସ ଅଛି କଲିକତାରେ, ତାଙ୍କର ଯୋଉ ନିର୍ଦ୍ଦେଶକ ଅଛନ୍ତି, ଆମେ ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଲିଖିତ ଭାବରେ। ଓଭର ଫୋନ ମଧ୍ୟ ମୁଁ କଥା ହେଇଥିଲି ନିର୍ଦ୍ଦେଶକ ମହାଶୟଙ୍କ ସାଙ୍ଗରେ ଏବଂ ଇତିମଧ୍ୟରେ ଏସପି ଏବଂ କଲେକ୍ଟର ଜଗତସିଂହପୁରଙ୍କୁ ନିର୍ଦ୍ଦେଶ ଅନୁସୂଚିତ ଜାତି ଆୟୋଗ ତରଫରୁ ଦିଆ ସରିଛି। ସେଥିପାଇଁ ଆମେ ଆଶା କରୁଛୁ ଅନୁସୂଚିତ ଜାତି ଆୟୋଗଙ୍କର ନିର୍ଦ୍ଦେଶ ମୁତାବକ ଇଏ ମାମଲାକୁ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ମାମଲା ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା କି ଆଜି ଆଡିସନାଲ ଏସପି ସାହେବ ନିଜେ ଯାଇକି ଅନୁସନ୍ଧାନ ଏଠି ପୁରା ସ୍ପଷ୍ଟ ଯୋ ଫଟୋ ଆମେ ଦେଖାଉଛୁ ସ୍କ୍ରିନ୍ ରେ, ସେ ଫଟୋ ପୁରା ପୁରି ବର୍ଣ୍ଣନା ଏଇଆ କରୁଛି ଯେ ଯୋଉ ଅଭିଯୁକ୍ତ କୁହାଯାଉଛି, ଯୋଉ 4-5 ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଏମାନଙ୍କର ସିଧାସଳଖ ଶାସକ ଦଳ ସହିତ ସମ୍ପୃକ୍ତି ରହିଛି। ଆରି ମଧ୍ୟରେ ଆପଣମାନେ ଷ୍ଟାଣ୍ଡ ନେଉଛନ୍ତି, ବିରୋଧୀ ଦଳ ହିସାବରେ କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେପି ଷ୍ଟାଣ୍ଡ ନେଉଛନ୍ତି, କିନ୍ତୁ ବିଜେଡି ଚୁପ୍। କୋଉଠି ନା କୋଉଠି ଏ କଥା ଏଇଆ ସ୍ପଷ୍ଟ କରୁଛି ଯେ ଏମାନଙ୍କର ସିଧାସଳଖ ଶାସକ ଦଳ ସହିତ ସମ୍ପୃକ୍ତି ଅଛି, ଯୋଉଥିପାଇଁ ତାଙ୍କୁ ଘଟ ଗଡ଼ା ଯାଉଛି। ଶ୍ରୀଯୁକ୍ତ ସେଠି ଆପଣଙ୍କ ପାଖକୁ ଫେରିବେ ଆମ ସହିତ ଆମ ପ୍ରତିନିଧି ମାନସ ମଧ୍ୟ ଅଛନ୍ତି ଲଗାତାର ଭାବେ ମାନସଙ୍କ ପାଖକୁ ମଧ୍ୟ ଯିବା, ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଖବର ନବା କିନ୍ତୁ ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଲଗାତାର ଆମେ ସେଇ ଟପିକ୍ରେ ଆଲୋଚନା କରୁଛନ୍ତି ଯୋଉ ଟପିକ୍ ଦୀର୍ଘ 2-3 ଦିନ ଧରି ଚର୍ଚ୍ଚାରେ ରହିଛି, ଅର୍ଥାତ୍ ସମ୍ବିଧାନର ପ୍ରଣେତା ବିଆର୍ ଆମ୍ବେଦକରଙ୍କ ଫଟୋକୁ ଅସମ୍ମାନ କରାଯାଉଛି, ମା ମାଉସୀଙ୍କୁ ରାଜ୍ୟରେ ସମ୍ମାନ ମିଳୁନି, ତା ପୁଣି ଦଳିତ ସମ୍ପ୍ରଦାୟର ମହିଳା ଯେଉଁମାନଙ୍କୁ ରାତି ଅଧିଆ ମାଡ଼ ମରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ ଦୋଷୀ ରହିଛନ୍ତି, ଯୋଉ ଅଭିଯୁକ୍ତ ରହିଛନ୍ତି, କେବଳ 2 ଜଣଙ୍କୁ ଗିରଫ କରି ପୋଲିସ ଚୁପ୍ ବସି ପଡ଼ିଛି। ଆଉ ମୁଖ୍ୟ ଅଭିଯୁକ୍ତ ନିକଟରେ ପୋଲିସ କେବେ ପହଞ୍ଚିବ ତା ସବୁଠୁ ବଡ଼ ପ୍ରଶ୍ନ। ଆମ ସହିତ ମାନସ କାନୁନଙ୍କୁ ଆମ ପ୍ରତିନିଧି ଯୋଡ଼ିଛନ୍ତି ଜଗତସିଂହପୁର। ମାନସ, ପୁରା ଟେକ୍ନିକ ଅପଡେଟ୍ ଆପଣ ଆମକୁ ଦଉଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଘଟଣାକୁ ଦୀର୍ଘ ସମୟ ବିତିଲାଣି, ମୁଖ୍ୟ ଅଭିଯୁକ୍ତ ମିଟୁ ବାରିକ ଏବଂ ୟାରି ମତରେ ଆହୁରି 3-4 ଜଣଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କ ନିକଟରେ ପୋଲିସ ପହଞ୍ଚିଲାଣି କି ନା କେବଳ 2 ଜଣଙ୍କୁ ଗିରଫ କରିଦେଇ ପୋଲିସ ଚୁପ୍ ବସିଯାଇଛି? ହଁ ଦେଖନ୍ତୁ ନିବେଦିତା, ଘଟଣାକୁ 13 ଦିନ ପୁରିଲାଣି, 13 ଦିନ ହେଲା ଧାରଣକାରୀ ମାନେ ବସିଛନ୍ତି, ମହିଳାମାନେ ଘର ଦ୍ୱାର ଛାଡ଼ି ଯେତେବେଳେ ବିଲ କାମ ଚାଲିଛି, ଚାଷ କାମ ଚାଲିଛି, ବର୍ଷ ତମାମ ତାଙ୍କର ଯେଉଁ ଆହାର ଦେବା ପାଇଁ ପରିବାର କଥା ସେତେବେଳେ ଅଛି, ସେମାନଙ୍କ ନାର୍ଯ୍ୟ ଅଧିକାର ପାଇଁ ସେମାନେ ଯଦି ଧାରଣାରେ ବସିଛନ୍ତି, ସେମାନେ ଦୁଃଖରେ କାନ୍ଦୁଛନ୍ତି, କିଭଳି ଭାବରେ ତାଙ୍କ ଯେଉଁ ବର୍ଷକର ବିଲବାରି ପଡ଼ିଆ ପଡ଼ିବ କିଭଳି କାନ୍ଦୁଛନ୍ତି ସେମାନେ ଦେଖନ୍ତୁ। କିନ୍ତୁ ତାଦ୍ୱାରା ମଧ୍ୟ ପୋଲିସ ପ୍ରଶାସନ ଆଜି ହାତ ବାନ୍ଧି ବସିଛି, ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ମିଟୁ ବାରିକ ତାକୁ ଆରେଷ୍ଟ କରାଯାଉନି, ଆମେ ଦେଖୁଛୁ ସିଏ ମଧ୍ୟ ଖାଲି ଖାଲି ଜାଗାରେ ବୁଲୁଛି ଏବଂ ବ୍ଲକକୁ ଆସୁଛି, ଯାହା ଅଭିଯୋଗ ହେଉଛି କାହିଁକି ଏପରି ଭାବରେ ପୋଲିସ କରୁଛି ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ଏହାକୁ ନେଇକରି ଯେଉଁ ଜାତୀୟ ଅନୁସୂଚିତ ଜାତିର ଆୟୋଗ ମଧ୍ୟ ଆଜି ଦେଇଛନ୍ତି ଚିଠି ଜିଲ୍ଲାପାଳଙ୍କ ଏବଂ ଏସ୍ପି ମହୋଦୟଙ୍କୁ କିଭଳି ଭାବରେ ଯେ ନ୍ୟାୟ ପ୍ରଦାନ ମିଳିବ, 7 ଦିନ ନ୍ୟାୟ ଦେବା ପାଇଁ, କିନ୍ତୁ ଗତକାଲିଠାରୁ
ଧାରଣାକାରୀ ମାନେ ଏସ୍ପିଙ୍କୁ ଭେଟିଥିଲେ କ'ଣ ଏସ୍ପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି? ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏସ୍ପିଙ୍କ କାଲି ଆପଣ ଭେଟିଥିଲେ, ଏସ୍ପି କ'ଣ କହିଲେ? ଆମେ ଏଇ ଯେଉଁଭଳି ଭାବରେ ହିଂସା ବିହା ଗଲା 37 ତାରିଖ ରାତି 2ଟାରେ, ଯେଉଁଭଳି ଭାବରେ ଏଠି ନାଉ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ନୀତିକୁ ଘଣ୍ଟ ଗଢ଼ାଇବା ପାଇଁକି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୁର୍ନୀତିଖୋରଙ୍କୁ ଘଣ୍ଟ ଗଢ଼ାଇବା ପାଇଁକି ଏଠି ଶାସକ ଦଳର ଗୁଣ୍ଡାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ହିଂସା ବିହା ଗଲା, ମହିଳାମାନଙ୍କୁ ଅସଦାଚରଣ କରାଗଲା, ମାଡ଼ ମରାଗଲା, ଏବଂ ରାଷ୍ଟ୍ର ଯିଏ ଗର୍ବ ଗୌରବ ବାବା ସାହେବ ଆମ୍ବେଦକର ସେ ସମ୍ବିଧାନ ପ୍ରଣେତା ତାଙ୍କ ଫଟୋଚିତ୍ରକୁ ଯେଉଁଭଳି ଭାବରେ ଅପମାନ କରାଗଲା, ଏଇଟା ରାଷ୍ଟ୍ରର ଅପମାନ। ଏବଂ ଏହା ବିରୁଦ୍ଧରେ ଯେଉଁଭଳି ଭାବରେ ମୁଖ୍ୟ ଆସାମୀ ମିଟୁ ବାରିକ, ଯେ ଗୋଳାସ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପୁଅ, ଯେ ମିଟୁ ବାରିକ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ, ଏବଂ ଗତକାଲି ଯେଉଁ ତଦନ୍ତକାରୀ ଅଫିସରମାନେ ଆସିଥିଲେ ସେ ଗୋଡ଼ାସ ଗ୍ରାମ ପଞ୍ଚାୟତରେ ତଦନ୍ତ କରୁଥିଲେ, ସେ ତଦନ୍ତକୁ ପ୍ରଭାବିତ କରିବା ପାଇଁ ସେ ମିଟୁ ବାରିକ ସେଠାରେ ବୁଲୁଥିଲା। ଆମେ ତାର ଫଟୋ ମଧ୍ୟ ଦେଇଛୁ, ଆପଣମାନେ ଦେଖିପାରିବେ ସେ ଫଟୋଚିତ୍ର। ଏବଂ ଏହି ଘଟଣାରେ ଆମେ ଯେତେବେଳେ ଏସ୍ପି ମହୋଦୟଙ୍କୁ ଭେଟିଲୁ ଗତକାଲି, ଏବଂ ହଳଦର ସେଠି ମଧ୍ୟ ରାଜ୍ୟସ୍ତରୀୟ ଜଣେ ନେତୃବୃନ୍ଦ ଆସିଥିଲେ ଅଂଶ ଜାତି ସେଲ୍ର, ଏବଂ ତାଙ୍କୁ ଭେଟିଲା ପରେ ଏସ୍ପି ମହୋଦୟ ଆମକୁ ଯେଉଁ ଆଟ୍ରୋସିଟି ଆକ୍ଟ ଲଗାଇ ନଥିଲେ ଆଇଏସ୍ସି ମହୋଦୟ, ଏବଂ ଆଟ୍ରୋସିଟି ଆକ୍ଟ ଲଗାଇବା ପାଇଁ ଯେତେବେଳେ ପ୍ରତିଶ୍ରୁତି ଦେଲେ ଏସ୍ପି ମହୋଦୟ, ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଲେ, ଏବଂ ଆସନ୍ତା ଗତକାଲି ମଧ୍ୟ ଏସ୍ଡିପିଓ ଏଠି ଆସି ପହଞ୍ଚିଲେ, ଏବଂ ଆଜି ଆଡ଼ିସିନାଲ ଏସ୍ପି ଏଠି ଆସି ତଦନ୍ତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତଦନ୍ତ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବା ସହିତ ଯାହା ପାଇଁକି ଆମେ 13 ଦିନ ହେଲା ବସି ରହିଛୁ, ଖରା ବର୍ଷା ଶୀତ କାକରେ ଏବଂ ହିଂସାର ଆକ୍ରମଣ ଶିକାର ମଧ୍ୟ ହୋଇଛୁ, ସେ ଘଟଣାରେ ଯେମିତି ତଦନ୍ତରେ କୌଣସି ପ୍ରକାର ବାଧକ ନ ସାଜେ, ଜିଲ୍ଲା ପ୍ରଶାସନ ସେଥିପାଇଁ ଦୃଷ୍ଟି ଦେବା ଦରକାର। ଏବଂ ଏସ୍ସି କମିଶନ ଦାବି ଦେଇଛନ୍ତି, ଏସ୍ସି କମିଶନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ ଏସ୍ପିଙ୍କୁ ମଧ୍ୟ ଦେଇଛନ୍ତି 7 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ତାଙ୍କୁ ଚିଠି ଦେବା ପାଇଁ ଆମେ ଆଶା ରଖୁଛୁ, ଯେ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ନିରପେକ୍ଷ ତଦନ୍ତ କରିବେ ଏବଂ ରିପୋର୍ଟ ପ୍ରଦାନ କରିବେ। ଆଜି ଏହାକୁ ନେଇକରି ଯେତେବେଳେ ଏସ୍ପି ମହୋଦୟ କାଲି ପ୍ରତିଶ୍ରୁତି ଦେଇଥିଲେ, ଆଜି ଆଡ଼ିସିନାଲ ଏସ୍ପି ଆସିଥିଲେ, ଧାରାସ୍ଥଳକୁ ଆସିଥିଲେ ଏବଂ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଆଲୋଚନା କଲେ? ଆଜି ଆଡ଼ିସିନାଲ ଏସ୍ପି ଆପଣଙ୍କୁ ଡାକିଥିଲେ, ଆଲୋଚନା କଲେ କିଭଳି ଭାବରେ ତଦନ୍ତକୁ ଆଗକୁ ଯିବ, କେଉଁମାନେ ସମ୍ପୃକ୍ତ, କ'ଣ ଆଜି ଆଲୋଚନା ହେଲା? ଆଲୋଚନା ହେଲା, ମୁଁ ସବୁ ପଚାରିଲେ ଆମେ କହିଲୁ, ତାପରେ ସିଏ କହିଛନ୍ତି ଯେ ଦୋଷୀକି ଦଣ୍ଡ ଦିଆଯିବ ବୋଲି କହିଛନ୍ତି, ଧରାପଡ଼ିନାହାନ୍ତି ଯେଉଁ 2 ଜଣ ତାଙ୍କୁ ଧରିବେ ବୋଲି କହିଛନ୍ତି। ଆମକୁ କହିଲେ ଧରାଯିବ, ଯେଉଁ 2 ଜଣ ବୁଲୁଛନ୍ତି ଖୋଲାମ ଖୋଲାମ ତାଙ୍କୁ ଧରାଯିବ। ଏଇଟା ବି ଗୋଟେ କଥା, ଯଦି ଆଜି ଆମେ ନ୍ୟାୟ ନ ପାଇଛୁ, ଯଦି ଆଜି ମନ୍ତ୍ରୀ କି ନେତା କି ପୋଲିସ ପ୍ରଶାସନ କି ଯେକୌଣସି ମାନେ ବଡ଼ ବଡ଼ିଆ ନେତାଙ୍କର ସ୍ତ୍ରୀମାନଙ୍କର ଉପରେ ଇଜ୍ଜତ ଉପରେ ଯଦି ଆହାଁ ଆଇଥାନ୍ତା, ସେମାନେ ଚୁପ୍ ହିଁ ବସିଥାନ୍ତେ କି? ବସିନଥାନ୍ତେ ଆମ ପାଇଁ କାହିଁ? ଆମେ ତ ସେମିତି ମହିଳା ନା, ଆମେ ତ ସେମିତି ଜଣେ ନାରୀ, ଆମ ତ ସମାନ ଅଧିକାର ଅଛି ନା, ସିଏ ଯେମିତି ନାରୀ ଆମେ ସେମିତି ନାରୀ। ହେଲେ ଆମ ପ୍ରତି ଏମିତି ଅବିଚାର ହେଉଛି, ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେମାନେ ସହୁଛନ୍ତି କେମିତି? ଆମକୁ ନ୍ୟାୟ ମିଳୁନି କାହିଁକି? ଏଇଟା ହେଉଛି ଆମର ଗୋଟେ କଥା। ଆମର ବି ଦାବି ଅଛି, ଯେଉଁ JRS JEE ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନେ ସସ୍ପେଣ୍ଡ ହେବା କଥା, ସସ୍ପେଣ୍ଡ ନୁହଁ, ତାଙ୍କର ବହିଷ୍କାର ହେବା କଥା। ସେମାନେ ଏତେ ପୁରା ଦୁର୍ନୀତି, ଆମେ ଦୁର୍ନୀତି ବିରୁଦ୍ଧରେ ଯିବାରୁ ସେମାନେ ଆମକୁ ଗୁଣ୍ଡା ଲଗାଇକିରି ସୋମବାର ଦିନ ରାତିରେ ଜଣେ ଟାଙ୍ଗିଆ ଧରିକି ଏପଟ ସେପଟ ହେଲା ବୁଲିଲା, ଆମେ ପୋଲିସ କହିଲୁ, ପୋଲିସ ବି ଜବତ କରିଥିଲେ ସେ ଟାଙ୍ଗିଆକୁ। ତାପରେ ମଙ୍ଗଳବାର ଦିନ ରାତି 2ଟାରେ ଆସିକିରି ଆକ୍ରମଣ କଲେ ଗୁଣ୍ଡାମାନେ 4 ଜଣ, ସେଠୁ ମିଟୁ ବାରିକ ବୋଲି ସେ ଘର ପଛପଟେ ସେଠି ଠିଆ ହୋଇଥିଲା, ତାଙ୍କୁ ଇସାରା ଦେଲା, ତାଙ୍କୁ କହିଲା ମାର, ସେ ଛୋଟ ଲୋକ ହରିଜନ, ଆଉ ତମେ ମାର, ଯାହା ହେବ ଆମେ ମୁଁ ବୁଝିବି, ମୁଁ ତମ ପଛରେ ଅଛି, ନେତା ମୋ ହାତରେ, ମନ୍ତ୍ରୀ ମୋ ଆଗେ ହାତରେ, ଏମିତି ସବୁ କିଛି କହିଲା, ମୋ ହାତରେ ଅଛି, ତମେ ଯାହା କରିବା କଥା କର, ମୁଁ ତମ ପଛରେ ଅଛି। ଏ ଯେଉଁ ଛୋଟ କୁଜି ନେତା ରହୁଛନ୍ତି, ତାଙ୍କର କେତେ ବଡ଼ ସାହସ ରହୁଛି, ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର କଥା, କେତେ ବଡ଼ ସାହସ ରହୁଛି। ଆମ ଆଗରେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆମର କିଛି ହେବନି, ଯେହେତୁ ଆମେ ଶାସକ ଦଳରେ ରହିଛୁ, କିନ୍ତୁ ଯାହାକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, କିଭଳି ଭାବରେ ଆଜି ଆଡ଼ିସିନାଲ ଏସ୍ପି ଆସିଥିଲେ, ଆଲୋଚନା ପ୍ରସଙ୍ଗ କଲେ, କ'ଣ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦୋଷୀକି ଦଣ୍ଡ ନିଶ୍ଚିନ୍ତ ପାଇବ ବୋଲି କହିଛନ୍ତି। ହେଲେ କହିଲେ କ'ଣ ହବ? ଆଜିକି 4 ଦିନ ହେଲା ଘଟଣା ଘଟିଗଲାଣି, ଯଦି ଜଣେ ଆୟସୀଙ୍କ ସ୍ତ୍ରୀଙ୍କୁ ଏଇ ଅବସ୍ଥା ହୋଇଥାନ୍ତା, ସିଏ କ'ଣ ଚୁପ୍ ହେଇକି ନୀରବ ହେଇ ବସିଥାନ୍ତେ? ଆଉ କଲେକ୍ଟରଙ୍କ ସ୍ତ୍ରୀକୁ ଯଦି ଏଇ ଅବସ୍ଥା ହୋଇଥାନ୍ତା, ସିଏ କ'ଣ ଏମିତି ଚୁପ୍ ହେଇ ବସିଥାନ୍ତେ? ତାମାନେ ଆମେ ନିଚ ଉଚ୍ଚ ବର୍ଗର, ସେମାନେ ଆମେ ନିଚ ବର୍ଗର ଲୋକ ବୋଲି ଆମ ପାଇଁ କ'ଣ ନ୍ୟାୟ ନାହିଁ? ଆମେ ରାଜରାସ୍ତାରେ ବସିଛୁ ବୋଲି ଆମ ପାଇଁ କିଛି ନ୍ୟାୟ ନାହିଁ? ପ୍ରଶାସନ କ'ଣ କରୁଛି? ମାଆକୁ ସମ୍ମାନ, ଗାଁକୁ କାମ, ଯେଉଁ ସରକାର କହିଛି, ନବୀନ ସରକାର DBDB ବଜାଉଛି, କ'ଣ ସେ ସରକାର କହୁଛି? ଏଇ ସମ୍ମାନ ଆମକୁ ଦେଉଛି? ବିଚ୍ ବଜାରରେ ଆମ ଇଜ୍ଜତ ନିଲାମ ହେଲା ବେଳେ କୌଣସି, ଆଜିକି 4 ଦିନ ହେଲା ଗୋଟେ ଦୋଷୀକି ସାମାନ୍ୟ ଧରିପାରୁନାହାନ୍ତି? କ'ଣ ସେ ଦୋଷୀ ଭାରତ ବର୍ଷରୁ ଉଭା ହେଇଗଲା ନା? ଏମାନଙ୍କର ନେତା ମନ୍ତ୍ରୀଙ୍କର, ଏମାନଙ୍କର ସମସ୍ତଙ୍କର ହାତ ଅଛି, ସମସ୍ତଙ୍କ ହାତ ଯଦି ନଥାନ୍ତା, ତାହେଲେ 4 ଦିନ ହେଲା ଗୋଟେ ଦୋଷୀ କେମିତି ଧରା ନ ପଡ଼ନ୍ତା?
ଏସ୍ପିଙ୍କ ପାଖକୁ ମହୋଦୟ କହିଛନ୍ତି ଯେ ତୁରନ୍ତ ଦୋଷୀଙ୍କୁ ଆମେ ଧରିବୁ ବୋଲି ଧରିବେ କେମିତି ଧରିବେ ବା କେମିତି ଧରିବେ କ'ଣ ଆଲୋଚନା ହେଲା ଆଲୋଚନା ହେଲା ସେ କହିଲେ ତ ଆମେ ଦୋଷୀକି ଦଣ୍ଡ ଦେବୁ ଆଉ ରିପୋର୍ଟ ତମେ ଅଭିଯୋଗ କରିଥିଲ ରିପୋର୍ଟ ଠିକ୍ ଯାଇନଥିଲା ବୋଲି ଆଜି ଆମେ ନେଇକିରି ଗଲୁ ତାପରେ ଆମେ ତାଙ୍କୁ ଦୋଷୀକି ଦଣ୍ଡ ଦେବାକୁ ଇଏ କରିବୁ ଦୀର୍ଘ ଚାରିଦିନ ହେଲାଣି ଏକୁ ନେଇକିରି ଯେତେବେଳେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଆସିକରି ଏଠି ପଚରା ଉଚରା କରୁଛନ୍ତି ଏବଂ ତା ସହିତ ଧାରଣାରେ ସାମିଲ ହୋଇଛନ୍ତି କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ପୋଲିସ ପ୍ରଶାସନ ଅପରାଧୀମାନଙ୍କୁ ଧରୁନି ଆଉ ଗୋଟିଏ ପଟେ କାଲି ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ଆସିଥିଲା କିନ୍ତୁ ସେ ଇନକ୍ୱାରିରେ ନିଜେ ଆସାମୀ ରହିକରି ଯେତେବେଳେ ପ୍ରଭାବିତ କରୁଛି ତାହେଲେ କିଭଳି ଭାବରେ ଆଡିସନାଲ ଏସ୍ପି ଆସି ତାଙ୍କ ସହିତ ଭେଟିଛନ୍ତି ଅପେକ୍ଷା ଆମେ ନିହାତି କରିବା ଯେ ପ୍ରତିଶ୍ରୁତି ଯୋଉ ମିଳିଲା କେତେ ପ୍ରତିଶ୍ରୁତିକୁ ସେମାନେ ସଫଳ ରୂପାୟନ କରୁଛନ୍ତି କେବେ ମୁଖ୍ୟ ଅଭିଯୁକ୍ତ ନିକଟରେ ସେମାନେ ପହଞ୍ଚୁଛନ୍ତି ଆଉ କେତେ ଶୀଘ୍ର ତାଙ୍କୁ ଗିରଫ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ ମାନସ ଆପଣଙ୍କୁ ଅଟକେଇବି ଆମ ସହିତ ଲଗାତାର ଭାବେ ହରଧର ସେଠି କଂଗ୍ରେସ ନେତା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସେଠି ପୁରା ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ମାନସ ଅଛନ୍ତି ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ ଯେଉଁ ମହିଳାମାନେ ସେଠାରେ ରାତି ଦିନ ବସି ରହିଛନ୍ତି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ମାଡ଼ ଖାଇବା ସତ୍ତ୍ୱେ ମଧ୍ୟ ସେମାନେ ବସି ରହିଛନ୍ତି ଅଖିଳେଶ୍ୱର ସିଂ ପୁରା ଯିଏ ରହିଛନ୍ତି ଏସ୍ପି ଆପଣ ଜାଣିଥିବେ ସେ ବଦଳି ହୋଇ ସେଠାକୁ ଯାଇଛନ୍ତି ଆଉ ସେ ପୂର୍ବରୁ ମଧ୍ୟ ବିବାଦୀୟ ଆପଣଙ୍କୁ ଲାଗୁନି କି ପୋଲିସ କୋଉଠି ନା କୋଉଠି ଚାପରେ ରହୁଛି ଯେହେତୁ ଅଭିଯୁକ୍ତ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସେମାନଙ୍କର ଶାସକ ଦଳ ସହିତ ସିଧାସଳଖ ସମ୍ପୃକ୍ତି ରହୁଛି ଯେଉଁଥିପାଇଁ ଘଟଣାକୁ ବିଳମ୍ବ ଜାଣିଶୁଣି କରାଯାଉଛି ଆଉ ଏମିତି ବିଳମ୍ବ ହେଲେ ହୁଏତ କେହି ଆଉ ଷ୍ଟାଣ୍ଡ ନେବେନି ଘଟଣାଟି ଚପିଯିବ ନାଇଁ ଏଠି ଦେଖନ୍ତୁ ବିଜୁ ଜନତା ଦଳର ଯେଉଁମାନେ ପୁଞ୍ଜି ନେତା ସବୁ ଅଛନ୍ତି ସରପଞ୍ଚ ସମିତି ସଭ୍ୟ ଏବଂ ତାଙ୍କର ଫଲୋଅର୍ସ ମାନେ ସେମାନେ ଏକ ରକମ ତାଙ୍କର ବଡ଼ ନେତାଙ୍କ ଦ୍ୱାରା ପ୍ରୋତ୍ସାହନ ପାଉଛନ୍ତି ନଚେତ କେବେ ବି ସେମାନେ ଏଭଳି ଆତଙ୍କରାଜ ସୃଷ୍ଟି କରନ୍ତେନି ଏବଂ ମହିଳାମାନଙ୍କୁ ରାତି ସାଢ଼େ ଗୋଟେ ଦୁଇଟା ବାରଟା ସାଢ଼େ ବାରଟା ବେଳେ ଯାଇକିରି ଏଭଳି ମହିଳାଙ୍କ ଉପରେ ଜୁଲମ କରିନଥାନ୍ତି ଯେଉଁମାନେ ଜୁଲମ କରୁଛନ୍ତି ସେମାନଙ୍କୁ ଏ ନେତାମାନେ MLA ମନ୍ତ୍ରୀ ଏବଂ ତାଙ୍କର ପୃଷ୍ଠପୋଷକମାନେ ଏଠି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେଉଁଥିପାଇଁ ସାରା ରାଜ୍ୟରେ ଆପଣ ଦେଖିବେ ଯେଉଁଠି ବି ଅତ୍ୟାଚାର ମାମଲା ଆମ ଦୃଷ୍ଟିକୁ ଆସୁଛି ସେଠି କେଉଁଠି ନା କେଉଁଠି ଏଇଭଳି ନେତୃବର୍ଗ ସେମାନଙ୍କ ପ୍ରୋତ୍ସାହନରେ କାର୍ଯ୍ୟ ହେଉଛି ଏଠି ଆପଣଙ୍କର ଯେଉଁ ମହିଳା ରୀନା କାଣ୍ଡି ଆପଣ ପଚାରୁଥିଲେ ଏବେ ତାଙ୍କୁ ରୀନା କାଣ୍ଡିଙ୍କ ଆଖିର ଲୁହ ବୋଧ ହୁଏ ଜଣାପଡ଼ୁନାହିଁ ଏ ସ୍ଥାନୀୟ ଅଞ୍ଚଳର ଯେଉଁ ନେତା ଅଛନ୍ତି ବିଧାୟକ ଅଛନ୍ତି ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ଜଣାପଡ଼ୁନାହିଁ ସେ ଜଣେ ଅନୁସୂଚିତ ଜାତିର ମହିଳା ଏବଂ ତାଙ୍କୁ ଘୋଷାଡ଼ି ବାଡ଼େଇ ଗୋଇଠା ମାରି ଉଲଗ୍ନ କରି ତାଙ୍କର ବେଶଭୂଷା ଚିରି ତାଙ୍କୁ ଯେଉଁଭଳି ଆଶାଳୀନ ବ୍ୟବହାର କରାଯାଇଛି ସେଦିନ ରାତି ଅର୍ଦ୍ଧରାତ୍ରିରେ ଜଣେ ମହିଳାଙ୍କୁ ଏଭଳି ବ୍ୟବହାର କରାଯାଉଛି ଗୋଟିଏ ମୁହୂର୍ତ୍ତ ସମୟ ଦେବା କଥା ନୁହଁ ଆସାମୀକୁ ଗିରଫ କରିବାରେ କିନ୍ତୁ ଦୁଃଖ ଲାଗୁଛି ଏ ଆସାମୀ ନିଜେ ରହିକି ସମସ୍ତ ଅନୁସନ୍ଧାନକୁ ସେ ପରିଚାଳିତ କଲା ଭଳିଆ ଆମକୁ ଲାଗୁଛି ସେଠି ଯେତେବେଳେ NRGA କାମ ସେଠି ଯାଇକି ଅନୁସନ୍ଧାନ କରାଯାଉଥିଲା PDDRDA କରୁଥିଲେ ସେ ଆସାମୀ ନିଜେ ସେଠି ଉପସ୍ଥିତ ଅଛନ୍ତି ଏବଂ ଯୋଉଠି ଏଠି ଆଡିସନାଲ ଏସ୍ପି ଇନକ୍ୱାରି କରିବା ପାଇଁ ଯାଇଛନ୍ତି ସେଠି ବୋଧ ହୁଏ ସେ ଥାଇପାରନ୍ତି ମୁଁ ଭାବୁଛି ସେ ବି ସେଠି ବି ଶ୍ରୀଯୁକ୍ତ ସେଠି ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ କହିଛନ୍ତି ଯେ ଆଗକୁ ଆନ୍ଦୋଳନର ରୂପ ନେବ କେତେ ସମୟ ଆହୁରି ଆପଣ ଦେବେ ଜିଲ୍ଲା ପ୍ରଶାସନକୁ ପୋଲିସ ପ୍ରଶାସନକୁ ଯେ ଯୋଉ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଦେବେ ଆପଣ ନାଇଁ ଇତିମଧ୍ୟରେ ଅଲରେଡି ଭାରତୀୟ ଆମର ଭାରତୀୟ ଜାତୀୟ ଅନୁସୂଚିତ ଜାତି ଆୟୋଗ ତରଫରୁ 7 ଦିନ ସମୟ ଦିଆ ସରିଛି ଗତକାଲିଠୁ 7 ଦିନ ଭିତରେ ସେମାନେ ରିପୋର୍ଟ ଦେବେ ଆମେ ମଧ୍ୟ ଆଶା କରୁଛୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ 2-3 ଦିନ ଭିତରେ ଆକ୍ସନ ନେବ ଆମେ ଅଖିଳେଶ୍ୱର ସିଂଙ୍କର ଯୋଉ କାଲି ପ୍ରତିଶ୍ରୁତି ପାଇଥିଲୁ ଆଜି ସକାଳେ ନିଶ୍ଚିତ ଭାବରେ ସିନିୟର ଅଫିସର 2 ଜଣ ଯାଇକିରି ଅନୁସନ୍ଧାନ କରିଛନ୍ତି ଏବଂ ସେ ଘଟଣାସ୍ଥଳକୁ ଯାଇଛନ୍ତି ଧନ୍ୟବାଦ ଦେବି ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି କିନ୍ତୁ ଆଶା କରୁଛି ମୁଖ୍ୟ ଆସାମୀକୁ ଗିରଫ କରାଯାଉ ଏବଂ ଯୋଉ JEE ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯୋଉ BDO ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯୋଉ GRS ସରପଞ୍ଚ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ପ୍ରଶାସନିକ ବିଭାଗ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉ ଏହା ମଧ୍ୟ ମୁଁ ଆଶା କରିବି ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କର ଏବଂ ପଞ୍ଚାୟତରାଜ ବିଭାଗର ସଚିବ ଏବଂ 5T ସଚିବଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ଲିଖିତ ଅଭିଯୋଗ କରୁଛି ଏବଂ ଅନୁରୋଧ କରୁଛି ସେମାନଙ୍କୁ ଏହି ଅଫିସରଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନଚେତ ଏଇଭଳି କାର୍ଯ୍ୟ NRGA କାର୍ଯ୍ୟ ବାଟମାରଣା ହେଉଛି
କେନ୍ଦ୍ର ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ, ଗରିବ ଲୋକଙ୍କୁ କାମ ଯୋଗାଇବା ପାଇଁ ସେ କାର୍ଯ୍ୟଟି ଠିକ ଭାବରେ ରୂପାୟନ ହୋଇପାରୁନାହିଁ। ଆଦିବାସୀ ଦଳିତ ସମ୍ପ୍ରଦାୟଙ୍କୁ ନ୍ୟାୟ ମିଳୁ ଆମେ ମଧ୍ୟ ଏହି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିତେ ହଦର ସେଠୀ କଂଗ୍ରେସ ନେତା, ୟା ସହିତ ମାନୁଷ କାନୁନଙ୍କୁ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିଦିନ ଲଗାତାର ଟିକ୍ ଅପଡେଟ୍ ଦେଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୁରା ତଥ୍ୟ ରଖୁଥିଲେ। ଯେ ଆପଣ ଅନୁମାନ କରନ୍ତୁ, ଯେତେବେଳେ ନିରୀହ ଆଦିବାସୀ ଦଳିତ ପରିବାରର ସଦସ୍ୟଟିଏ, ମହିଳାଟିଏ ଆଜି ନ୍ୟାୟ ପାଇଁ ଲଢ଼େଇ କରୁଛି ଆଉ ସେ କହୁଛି ଯଦି ଜିଲ୍ଲାପାଳଙ୍କ ପତ୍ନୀଙ୍କ ସହିତ ଏମିତି ହେଇଥାନ୍ତା, ଯଦି ଏସ୍ପିଙ୍କ ପତ୍ନୀ ସହିତ ଏମିତି ହେଇଥାନ୍ତା, ତାହେଲେ ଆଜି ଏ ଘଟଣାକୁ ଚପାଇ ଦିଆଯାଇଥାନ୍ତା କି? ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ଆଉ ମୁଖ୍ୟ ଅଭିଯୁକ୍ତ ନିକଟରେ ପୋଲିସ କେବେ ପହଞ୍ଚୁଛି, ତା ଉପରେ ସବୁ ରାଜ୍ୟବାସୀ ପୁରା ରାଜ୍ୟବାସୀଙ୍କ ନଜର ରହିଛି। ସମୟ ସରିଛି, ଗ୍ରାଉଣ୍ଡ ଜିରୋ ଲାଇଭ୍ କୁ ଏଇଠି ରଖୁଛୁ। ନମସ୍କାର।